ରେଢ଼ାଖୋଲ ରେଳ ଲାଇନରୁ ଲୁହା ସଟର ଚୋରି, 5 ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରେଳ ଷ୍ଟେସନ ନିକଟସ୍ଥ ଓଭରବ୍ରିଜ୍ ନିକଟରୁ ଶନିବାର ରାତି 2ଟା ବେଳେ ରେଲୱେ ଲୁହା ସଟର ଚୋରି ଅଭିଯୋଗରେ ରେଳବାଇ ସୁରକ୍ଷା ବଳ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବିଡୁଆପଲ୍ଲୀ ଗ୍ରାମର ଅଶୋକ କୁମାର ସାହୁ, କୋଦଲା ଥାନା ଫାଶୀ ଗ୍ରାମର ଅରୁଣ କୁମାର ପାଣିଗ୍ରାହୀ, ଆଦିତ୍ୟ ପାଣିଗ୍ରାହୀ, ତରସିଂ ଥାନା ରାଧାପଦର ଗ୍ରାମର ଅଜିତ କୁମାର ଜାନି ଓ ପୋଲସରା ଥାନା ବାରଗାଁ ଗ୍ରାମର ହୃଷିକେଶ ସାହୁ। ତେବେ ରେଳବାଇ ସୁରକ୍ଷା ବଳ ସୂତ୍ରରୁ ପ୍ରକାଶ ଯେ, ଶନିବାର ରାତିରେ ପେଟ୍ରୋଲିଂ କରୁଥିବା ବେଳେ ରେଢ଼ାଖୋଲ ରେଳ ଷ୍ଟେସନ ନିକଟସ୍ଥ ଓଭରବ୍ରିଜ୍ ନିକଟରୁ ଅଭିଯୁକ୍ତମାନେ ତିନିଟି ଲୁହା ସଟର OD 32 D 2095 number ବିଶିଷ୍ଟ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ବୋଝେଇ କରୁଥିବା ଦେଖିବାକୁ ପାଇଥିଲେ। ତେବେ ଆର୍ପିଏଫ୍ କର୍ମଚାରୀମାନେ ଚଢ଼ଉ କରି ପିକଅପ୍ ଭ୍ୟାନ୍ ସହିତ ଚୋରି ହେଉଥିବା ତିନିଟି ଲୁହା ସଟର ଜବତ କରି 5 ଜଣଙ୍କୁ ଗିରଫ କରିଥିଲା। ଏନେଇ ରେଳ ଆର୍ପିଏଫ୍ ଥାନାରେ ମାମଲା ରୁଜୁ କରି ରବିବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଭାଗୀୟ ସୂତ୍ରରୁ ପ୍ରକାଶ। ତେବେ ଏହି ଚଢ଼ାଉରେ ଆର୍ପିଏଫ୍ ଅଧିକାରୀ ବିବେକ କୁମାର, ଏସ୍ଆଇ ବିଡି ସୁତାର, ଜିବି ସାହୁ, ବି ବିଶ୍ୱାଳ, ସୁଶୀଲ କୁମାର ପ୍ରଧାନ, ଏସ୍ ସୋରେଙ୍ଗ ଓ ଏସ୍ ସି ସାହୁ ସାମିଲ ଥିଲେ। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଫଟାଫଟ ପାଇବା ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।